ଆୟୋଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ସେବା ସମ୍ପର୍କରେ ସର୍ଭେ 120 ପ୍ରକାର ମାନଦଣ୍ଡକୁ ନେଇ ଅନୁଧ୍ୟାନ କଲେ କ୍ୱାଲିଟି କାଉନ୍ସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି। ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା 70ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱରରେ ଶେଷ ହେଲା ରଥଟଣା। ବାଲିଘାଟରେ ମା ସୁଭଦ୍ରାଙ୍କ ରଥକୁ ଟାଣିଲେ କେବଳ ମହିଳା। ଭୋଗରାଇ ବାରବାଟିଆ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ନାମରେ ମିଥ୍ୟା ଆରୋପକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷକଙ୍କୁ ବଦଳି ନ କରିବାକୁ ଦାବି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦେଶର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ସେବା ସମ୍ପର୍କିତ ଗୁଣବତ୍ତା ନିରୀକ୍ଷଣ ପାଇଁ ନୀତି ଆୟୋଗର ନିର୍ଦ୍ଦେଶକ୍ରମେ କ୍ୱାଲିଟି କାଉନ୍ସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅନୁରୂପ ଭାବେ ନିରୀକ୍ଷଣ କାର୍ଯ୍ୟ ଶେଷ ହୋଇଛି। କାଉନ୍ସିଲ୍ର ଜଣିକିଆ ସଦସ୍ୟ ଡାକ୍ତର ବିଶ୍ୱଜିତ୍ ମହାନ୍ତି ମୁଖ୍ୟ ଚିକିତ୍ସାଳୟର ପ୍ରତ୍ୟେକ ବିଭାଗ ବୋଲି ନୀତି ଆୟୋଗ ଦ୍ୱାରା ସ୍ଥିରୀକୃତ 120 ପ୍ରକାର ମାନଦଣ୍ଡ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ବିଶେଷକରି ଭିତ୍ତିଭୂମି, ପରିଚାଳନା ଓ ଗୁଣାତ୍ମକ ଚିକିତ୍ସା ସେବା ପ୍ରଦାନ ସମ୍ପର୍କରେ ସେ ଗୁରୁତ୍ୱ ଦେଇଥିଲେ। କି ପରଫରମାନ୍ସ ଇଣ୍ଡିକେଟର ବା କେପିଆଇ ଡାଟା ଭ୍ୟାଲିଡେସନ ପ୍ରୋସେସ ଅନ୍ତର୍ଗତ ଏହି ତଥ୍ୟ ସଂଗ୍ରହ କରାଯାଉଥିବା ଡାକ୍ତର ମହାନ୍ତି କହିଥିଲେ। ନୀତି ଆୟୋଗର ନିର୍ଦ୍ଦେଶକ୍ରମେ କ୍ୱାଲିଟି କାଉନ୍ସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ସମଗ୍ର ଦେଶର 731 ଜିଲ୍ଲାରେ ଏକସଙ୍ଗେ ଏହି ତଥ୍ୟ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରାଯାଉଥିବା ସେ କହିଥିଲେ। ଏଥିରେ ମୁଖ୍ୟତଃ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଚିକିତ୍ସାଳୟରେ ଥିବା ବିଲ୍ଡିଂ, ମେଡିକାଲ ଉପକରଣ, ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ସଂଖ୍ୟା, ଉତ୍ତମ ପରିଚାଳନା, ଡାକ୍ତରଙ୍କ ଉପସ୍ଥାନ ସହିତ ଗୁଣାତ୍ମକ ସେବାକୁ ପ୍ରାଧାନ୍ୟ ଦିଆଯାଉଥିବା ଡାକ୍ତର ମହାନ୍ତି ପ୍ରକାଶ କରିଥିଲେ। ଏହି ତଥ୍ୟ ଦ୍ୱାରା ଆଗାମୀ ଦିନରେ ଆବଶ୍ୟକତା ଅନୁଯାୟୀ ଚିକିତ୍ସା ସେବାକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ବୋଲି ସେ ମତ ଦେଇଥିଲେ। ଏଇଟା କ୍ୱାଲିଟି କାଉନ୍ସିଲ୍ ଅଫ୍ ଇଣ୍ଡିଆ NABH ଥ୍ରୁରୁ ମୁଁ ଏଇଟା ଆସିଛି। ଏଇଟା ନୀତି ଆୟୋଗ ଡେପ୍ୟୁଟ୍ କରିଛି ଏ କାମଟା ପାଇଁ। ଥ୍ରୁ ଆଉଟ୍ ଇଣ୍ଡିଆ ଦେର୍ ଆର୍ 731 ଡିଷ୍ଟ୍ରିକ୍ଟ ଆଣ୍ଡ ୟୁ ୱିଲ୍ ବି ଅଡିଟିଂ ଅଲ୍ ଦି ଡିଷ୍ଟ୍ରିକ୍ଟ ସାଇମଲ୍ଟେନିୟସ୍ଲି। ମୋ ପାଇଁ ଆଜି ଏହି କାମଟା ଦିଆହେଇଛି। ଡେ ଫର୍ ଏଷ୍ଟର୍ଡେ ଆଇ ୱାଜ୍ ଇନ୍ କଟକ, ଟୁଡେ ଆଇ ଏମ୍ ଇନ୍ ବାଲେଶ୍ୱର। ସବ୍ସିକ୍ୱେଣ୍ଟ ଦେର୍ ଆର୍ 10 or 15 ଡିଷ୍ଟ୍ରିକ୍ଟ ହାଜ୍ ଟୁ ବି ଅଡିଟେଡ୍। ଦ ହୋଲ୍ ପର୍ପସ୍ ଇଜ୍ ନୀତି ଆୟୋଗର କିଛି 120 ଡିଫରେଣ୍ଟ ପାରାମିଟର୍ସ ଆର୍ ଦେୟାର୍, ଆଇ ହାଭ୍ ଟୁ ଚେକ୍ ୱେଦର୍ ଦିସ୍ ପାରାମିଟର୍ସ ଆମେ ମିଟ୍ କରୁଛୁ କି ନାହିଁ। ଦ ହୋଲ୍ ପର୍ପସ୍ ଏଗେନ୍ ଦି ଆଇଡିଆ ଇଜ୍ ଟୁ ସେ ଦାଟ୍ ଦ କ୍ୱାଲିଟି ଇଜ୍ ମେଣ୍ଟେନ୍ଡ ଇନ୍ ଦ ଡିଷ୍ଟ୍ରିକ୍ଟ ଲେବଲ୍। Slowly the quality of health services is going to improve, and this is not a one time process, it is continuously hubba. In subsequent years, maybe every year it will come, if not me somebody else will come, but it has to be. Dekho the tinta jinsa karai chi, gote hochi ame structure, process, outcome. Structure mane amara infrastructures, facilities. ପ୍ରୋସେସ୍ ମିନ୍ସ ଦି ପ୍ରୋସେସ୍ ଅଫ୍ ଆଡମିସନ୍ଠୁ ନେଇକି ଡିସ୍ଚାର୍ଜ ପ୍ରତି, ତାପରେ ଆଉଟକମ୍, କ୍ୱାଲିଟି ଆଉଟକମ୍। ଏଇ ତିନିଟା ଡୋମେନ୍ରେ ଡିଫରେଣ୍ଟ ପାରାମିଟର୍ସ ଗୁଡ଼ାକ ଅଛି। ରାଇଟ୍ ନାଓ ଅଲ୍ ହେଡ୍କ୍ୱାର୍ଟର ହସ୍ପିଟାଲ, ରାଇଟ୍ ନାଓ ଅଲ୍ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ। ବନ ବିଭାଗ ପକ୍ଷରୁ 70ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ରେମୁଣାସ୍ଥିତ ଫକୀରମୋହନ ସରକାରୀ ମେଡିକାଲ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିବା ସହିତ ବନ ମହୋତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ 70ତମ ବନ ମହୋତ୍ସବ ପାଳନ କରୁଛୁ ରେମୁଣା ମେଡିକାଲ କଲେଜ କ୍ୟାମ୍ପସରେ। ଏହା 1ରୁ 7 ପର୍ଯ୍ୟନ୍ତ ମଧ୍ୟ ଆମେ ଡିଫରେଣ୍ଟ ସ୍କୁଲ୍ସ ଗୁଡ଼ାରେ ବାଲେଶ୍ୱରରେ କରୁଛୁ। ଆମେ ଯେଉଁ 5ଟି ରେଞ୍ଜ ଅଛି ସେ 5ଟି ରେଞ୍ଜର ଡିଫରେଣ୍ଟ ସ୍କୁଲ୍ସ ଗୁଡ଼ାକ କରୁଛୁ। ଆଜି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ତେଣୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ସବୁବର୍ଷ ଗୋଟେ ଔପଚାରିକ ଏବଂ ତା'ର ଇଏ ଦୃଷ୍ଟିରୁ ହୁଏ, ତେଣୁ ତାକୁ ଆମେ ଆଜି ଚୁଜ୍ କରୁଛୁ ରେମୁଣା ମେଡିକାଲ କଲେଜରେ କରିବା ପାଇଁ। ସବୁବେଳେ ପ୍ରାୟ ଗୋଟେ ଜାଗାରେ ସବୁ ସ୍କୁଲ ଗୁଡ଼ାରେ କରୁଛୁ। ଫାର୍ଷ୍ଟ ଟାଇମ୍ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଆମକୁ କହିଥିଲେ ଆମ ମେଡିକାଲ କଲେଜ କ୍ୟାମ୍ପସରେ କରିବା ପାଇଁ। ତ ମୋ ମତରେ ଗୋଟେ ଇଏ ଗୋଟେ ଡକ୍ଟରୀ ଯେହେତୁ ଗୋଟେ ନୋବେଲ ପ୍ରଫେସନ ଏବଂ ଏଇଟା ଟ୍ରି ପ୍ଲାଣ୍ଟେସନ ମଧ୍ୟ ଗୋଟେ ନୋବେଲ ଆକ୍ଟିଭିଟି, ଦୁଇଟାର ହୋଲିଷ୍ଟିକ କମ୍ବିନେସନ ଚିନ୍ତା କରି ଫାର୍ଷ୍ଟ ଟାଇମ୍ ଆମେ ମଧ୍ୟ ଗୋଟେ କରିଛୁ। ସମାଜ ପାଇଁ ଯେଉଁଟା ବର୍ତ୍ତମାନ ବାର୍ତ୍ତା ଆମେ ରଖିଛୁ, ଗଛ କେବଳ ପ୍ଲାଣ୍ଟେସନ ନୁହେଁ, ପ୍ଲାଣ୍ଟେସନ ସମସ୍ତେ ବା ଗଛ ଲଗାଇବାଟା ଜୀବନର ଗୋଟେ ଅଙ୍ଗ ବୋଲି ସମସ୍ତେ ଭାବନ୍ତୁ। ଯେଉଁଟାକି ଗୋଟେ ଦିନ ନୁହେଁ, ଗୋଟେ ବର୍ଷ ନୁହେଁ, ସମଗ୍ର ଜୀବନ ଗଛ ପାଇଁ ଅଭିପ୍ରେତ ହେବା ଉଚିତ।
ଦେଖନ୍ତୁ ଯେଉଁଟାକୁ ଆମେ କହୁଛୁ କିଛିଟା ଆପଣଙ୍କର ହାଉସ୍ ହୋଲ୍ଡ ଆକ୍ଟିଭିଟି ପାଇଁ ଜଙ୍ଗଲରେ କଟା ହେଉଛି, ଆଉ ମଧ୍ୟ ତେଣୁ ଆମମାନେ ତା ପାଇଁ ପ୍ରୟାସ ରଖୁଛୁ ଯେଉଁ କେମିତି ନୂତନ ଜଙ୍ଗଲ ମଧ୍ୟ ସୃଷ୍ଟି ହେବ, ତା ରକ୍ଷଣାବେକ୍ଷଣ ହେବ। ଆପଣମାନଙ୍କ କହିବା ଅର୍ଥରେ ମୁଁ ଜଣାଇ ଦେଉଛି, ବର୍ତ୍ତମାନ ବାଲେଶ୍ୱରରେ କାଜୁନେରୀ ଜଙ୍ଗଲ 50 ହେକ୍ଟର ସୃଷ୍ଟି ହେବା ପାଇଁ ଯାଉଛି, ଏବଂ ଆଇସିଜେଡ଼ଏମ୍ପିରେ ମଧ୍ୟ ଆମେ ପ୍ରପୋଜାଲ ଦେଇଛୁ ଝାଉଁ ଏବଂ ଆପଣଙ୍କ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କ୍ରିଏଟ୍ କରିବା ପାଇଁ, ଏବଂ ଏ ବର୍ଷ ଆମର 110,300 ସିଡ୍ଲିଂ ମଧ୍ୟ ଲୋକଙ୍କୁ ଦେବାର ବନ୍ଦୋବସ୍ତ କରିଛୁ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବଣ ଜଙ୍ଗଲ ସହିତ ଓଡ଼ିଶାର ଜନଜୀବନ ଶୈଳୀ, ଲୋକ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଙ୍ଗଲ କ୍ଷୟ ଆମ ସାମାଜିକ ଜୀବନକୁ ପ୍ରଭାବିତ କରିବା ସହ ସମ୍ପ୍ରତି ବଢ଼ି ଚାଲିଥିବା ଗ୍ଲୋବାଲ୍ ୱାର୍ମିଂ ସମଗ୍ର ବିଶ୍ୱ ପାଇଁ ମହାବିପଦ ଭାବେ ଉଭା ହୋଇଛି ବୋଲି ସେ କହିଥିଲେ। ପରିବେଶର ସନ୍ତୁଳନ ରକ୍ଷା ପାଇଁ ପ୍ରତ୍ୟେକ ସ୍ତରରୁ ବୃକ୍ଷରୋପଣ ନିମନ୍ତେ ଉଦ୍ୟମ କରିବାକୁ ବିଧାୟକ ଶ୍ରୀ ପରିଡ଼ା ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ମେଡିକାଲ କଲେଜ ଅଧ୍ୟକ୍ଷ ଡାକ୍ତର ପ୍ରତାପ କୁମାର ରଥ, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର ନିତ୍ୟାନନ୍ଦ ଦାସ, ମେଡିକାଲ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବନ ମହୋତ୍ସବ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଜଙ୍ଗଲ କ୍ଷୟ ଯୋଗୁଁ ମଣିଷ ସମାଜ ସମେତ ପଶୁପକ୍ଷୀଙ୍କ ଜୀବନ ମଧ୍ୟ ଅସୁରକ୍ଷିତ ହେବାରେ ଲାଗିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଭଳି ସ୍ଥିତିରୁ ବର୍ତ୍ତିବା ପାଇଁ ବୃକ୍ଷରୋପଣ ଏକମାତ୍ର ରାସ୍ତା ବୋଲି ସେମାନେ କହିଥିଲେ। ଏହି ଅବସରରେ ଜଙ୍ଗଲ ସୁରକ୍ଷା ଦିଗରେ ଉଲ୍ଲେଖନୀୟ ଅବଦାନ ଥିବା ବନ କର୍ମଚାରୀ, ଅଧିକାରୀ, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରକାଶ ଚନ୍ଦ୍ର ମର୍ଦ୍ଧରାଜ ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସହକାରୀ ବନ ସଂରକ୍ଷକ ସମୀର କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି। ରଥଯାତ୍ରା ଅବସରରେ ଗୁରୁବାର ଦିନ ବିଗ୍ରହମାନଙ୍କୁ ପହଣ୍ଡି ବିଜେ ସହ ରଥାରୂଢ଼ କରାଯିବା ପରେ ଶୁକ୍ରବାର ଦିନ ଭକ୍ତମାନେ ରଥ ଟାଣି ମହାପ୍ରଭୁଙ୍କୁ ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଏହି ପରିପ୍ରେକ୍ଷୀରେ ସହର ଉପକଣ୍ଠ ବାଲିଘାଟ ଶ୍ରୀଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତିର ସହ ରଥଟଣା ସମ୍ପନ୍ନ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ତିନି ରଥକୁ ଟାଣିଥିବା ଦେଖିବାକୁ ମିଳିଥିଲା। ରଥଟଣା ପୂର୍ବରୁ ମନ୍ଦିର କମିଟି ମୁଖ୍ୟ ତଥା ସିନେ ପ୍ରଯୋଜକ ଧ୍ରୁବଚନ୍ଦ୍ର ରଣା ତିନି ରଥରେ ଉପବିଷ୍ଟ ଶ୍ରୀଜୀଉମାନଙ୍କ ସମ୍ମୁଖରେ ଛେରାପହଁରା କରିଥିଲେ। ପରେ ଜୟ ଜଗନ୍ନାଥ ଧ୍ୱନି ଦେଇ ଭକ୍ତମାନେ ଭଜନ କୀର୍ତ୍ତନର ତାଳେ ତାଳେ ରଥଗୁଡ଼ିକୁ ବଇଁଚା ଛକସ୍ଥିତ ମାଉସୀମା ମନ୍ଦିରକୁ ଟାଣି ନେଇଥିଲେ। ତେବେ ବାଲିଘାଟ ରଥଯାତ୍ରାର ବିଶେଷତ୍ୱ ହେଲା ମହିଳାମାନଙ୍କ ରଥଟଣା। ମା ସୁଭଦ୍ରାଙ୍କ ରଥକୁ ପ୍ରତିବର୍ଷ ଭଳି ଏଠାରେ କେବଳ ମହିଳାମାନେ ଟାଣିଥିଲେ। ଶହ ଶହ ମହିଳାଙ୍କ ଗହଣରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମା ସୁଭଦ୍ରାଙ୍କ ରଥଟଣାରେ ସାମିଲ ହୋଇଥିଲେ। ଟାଣୁଛନ୍ତି, ଇଏ ଏକ ନିଆରା ଉତ୍ସବ କହିଲେ ଆଉ ନିଆରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଯେଉଁଦିନ ହେଇଥାଏ ଆମର ରଥ, ତା ପରଦିନ ଠିକ ଏଇ ବାଲିଘାଟରେ ଉଦ୍ଘାଟନ କରାଯାଇଥାଏ। ସେଭଳିଆ ସ୍ଥିତିରେ କହିବି, ଆସନ୍ତୁ ଆମେ ସମସ୍ତେ ଏଇ ବିଶ୍ୱ ପ୍ରସିଦ୍ଧ ଆମ ବଡ଼ ଠାକୁରଙ୍କର ଯେଉଁ ପର୍ବକୁ ସମସ୍ତେ ଆନନ୍ଦରେ ଉଲ୍ଲାସରେ ଉପଭୋଗ କରିବା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତେ କିଭଳି ଭାଇଚାରା ସୂତ୍ରରେ ଏକତ୍ରିତ ହୋଇ ପରସ୍ପରକୁ ଭଲ ପାଇବା, ପରସ୍ପରର ସୁଖ ଦୁଃଖରେ ଆମେ ସମସ୍ତେ ସହଭାଗୀ ସମଭାଗୀ ହେବା। ଅନୁରୂପ ଭାବେ ଥାନା ଛକଠାରେ ଅଟକି ରହିଥିବା ମତିଗଞ୍ଜ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ରଥ ମଧ୍ୟ ମାଉସୀମା ମନ୍ଦିର ଅଭିମୁଖେ ଟଣା ହୋଇଥିଲା। ଶତାଧିକ ଭକ୍ତ ଉତ୍ସାହ ଉଦ୍ଦୀପନାର ସହ ମତିଗଞ୍ଜ ବଜାର ମଧ୍ୟ ଦେଇ ସିନେମା ଛକ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା।
ଏହି ଅବସରରେ ଆୟୋଜିତ ଭଜନ କାର୍ଯ୍ୟକ୍ରମ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ଅଟକି ରହିଥିଲେ। ଭୋଗରାଇ ବ୍ଲକ ଅନ୍ତର୍ଗତ ବାରବାଟିଆ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷକଙ୍କ ଆଚରଣ ତଥା ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ନେଇ ଦେଖାଦେଇଥିବା ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି। ପାଠପଢ଼ାରେ ଅବହେଳା ସାଙ୍ଗକୁ ଛାତ୍ରୀମାନଙ୍କ ପ୍ରତି ଅଭଦ୍ର ବ୍ୟବହାର ପ୍ରଦର୍ଶନ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ଗୋଷ୍ଠୀ ଦାବି କରିଆସୁଥିବା ବେଳେ ଅଭିଭାବକମାନେ ଏହାର ବିରୋଧ କରିଛନ୍ତି। ଆମେ ଯେଟା ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ପ୍ରଥମତଃ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ ପାଞ୍ଚ ସାତ ଜଣ ଆସୁଛନ୍ତି ସେମାନେ କି ଛାତ୍ର ଗାର୍ଡିଆନ୍ ନୁହନ୍ତି। ଆମେ ସମସ୍ତେ ଯେଉଁମାନେ ଆସୁଛୁ ଛାତ୍ର ଗାର୍ଡିଆନ୍, ଏବଂ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେମାନେ ସମସ୍ତ ମିଥ୍ୟା ଏବଂ କଳ୍ପନା କଳ୍ପିତ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେଭଳିଆ କାମ କରିଛନ୍ତି। ଯେଉଁମାନେ ସେଣ୍ଟର ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି। 2018-19 ମସିହାରେ ଯେଉଁ ଝିଅମାନେ ସେ ସେଣ୍ଟରରେ ପରୀକ୍ଷା ହୋଇଥିଲେ ସେମାନେ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ସେଭଳିଆ କାର୍ଯ୍ୟ ସେଣ୍ଟରରେ କିଛି ହୋଇନାହିଁ। ତେଣୁ ସେମାନେ ମଧ୍ୟ ଏ କଥା ଯଦି ପ୍ରଶାସନିକ ନ ବୁଝେ, ତେଣୁ ଆଗାମୀ ଦିନରେ ସମସ୍ତ ଗାର୍ଡିଆନମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ରାଜରାସ୍ତା ଓହ୍ଲାଇବୁ, ଆନ୍ଦୋଳନ କରିବୁ। 50ରୁ ଉର୍ଦ୍ଧ୍ୱ ଅଭିଭାବକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଶିକ୍ଷକଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଦ୍ୟାଳୟକୁ ନିଜ କାର୍ଯ୍ୟରେ ବ୍ୟବହାର ପାଇଁ ସର୍ବଦା ଚେଷ୍ଟା କରିଆସିଥିବା କେତେକ ସ୍ୱାର୍ଥନ୍ୱେଷୀ ଗ୍ରାମବାସୀ ଶିକ୍ଷକମାନଙ୍କ ବିରୋଧରେ ଏହିଭଳି ଅଭିଯୋଗ ଆଣିଥିବା ସେମାନେ କହିଛନ୍ତି। ଅନ୍ୟାୟକୁ ବିରୋଧ କରିଆସୁଥିବା ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର ଓ ଖେଳ ଶିକ୍ଷକ ପ୍ରଭାସ ରଞ୍ଜନ ସାମଲଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ପାଇଁ ସେମାନଙ୍କ ବିରୋଧରେ ମିଥ୍ୟା ଆରୋପ ଉଠାଯାଇଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ସେମାନେ ହେଉଛନ୍ତି ଯେ ମାନେ ଗାର୍ଡିଆନ୍ ନୁହନ୍ତି, ଛାତ୍ର ଗାର୍ଡିଆନ୍ ନୁହନ୍ତି। ହଁ, ଛାତ୍ର ଗାର୍ଡିଆନ୍ ନୁହନ୍ତି। ସେମାନେ ଆସି ହେଉଛି ଛୁଆମାନଙ୍କୁ ସ୍କୁଲ ବନ୍ଦ କଲେ, ଛୁଆମାନେ ହେଉଛି ଥରେ ବସି ଖରାର କି ପାଠ ପଢ଼ାଇଲେ, ହଁ ମିଥ୍ୟା ଅଭିଯୋଗର କି ମାଷ୍ଟରମାନଙ୍କ ନାଁର ଖାଲି ଖାଲି ବଦଲା ମିଥ୍ୟା ଅଭିଯୋଗ ଦେଲେ ଆମର ଜାଣିବା କାଠୁ ଆମର ଚାହୁଁଛେ ଯେ ଯେରକମ ସାର୍ ମାନଙ୍କ ନାଁର ବଦନାମ ଦେଇଛନ୍ତି, ମିଥ୍ୟା ଅଭିଯୋଗ ଦେଇଛନ୍ତି, କିନ୍ତୁ ସାର୍ ମାନେ ତ ସେରକମ ନୁହନ୍ତି। କାହିଁକି ଆମ ପିଲାମାନେ ତ କୁହନ୍ତିନି ଯେ ସାର୍ ବଦମାସି କରନ୍ତି, ସାର୍ ପାଠ ପଢ଼ନ୍ତିନି, ସାର୍ ଇଏ କରନ୍ତି, ଏଥିପାଇଁ ତ ଆମକୁ କହନ୍ତିନି। ମୋର ତ ଝିଅ ପୁଅ ଦୁଇ ଜଣ ପାଠ ପଢ଼ୁଛନ୍ତି, କ୍ଲାସ୍ 10 ଏବର୍ଷ ସେମାନଙ୍କର, 2 ବର୍ଷ ହେଲା ପଢ଼ିକି ଗଲେନି। ତେଣୁ ସେମାନେ ତ କାହିଁ କେବେ କହିନାହାନ୍ତି ଘର ପାଖରେ ଯେ ସାର୍ ମାନେ ବଦମାସି। ମିଥ୍ୟା ଅଭିଯୋଗର ଆସିକି କଲେକ୍ଟର ଅଫିସର ସେମାନେ ଇଏ କରୁଛନ୍ତି, ମିଡିଆର ଦେଖୁଛନ୍ତି, ଛୁଆମାନେ ବି ଦେଖୁଛନ୍ତି, ବାହାର ଲୋକ ଦେଖୁଛନ୍ତି ଯେ ତୁମ ବାରବାଟିଆ ସ୍କୁଲରେ ଏରକମ ପାଠ ପଢା ହୁଏ, ଏରକମ ସାର୍ ମାନେ ଏରକ। ତେଣୁ ସାର୍ ମାନେ ସାର୍ ସେମିତିକା ନୁହନ୍ତି, କିନ୍ତୁ ମିଥ୍ୟା ଅଭିଯୋଗର ସେମାନେ ବଦନାମ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପିଟିଏ ବୈଠକରେ ପ୍ରମାଣିତ ହୋଇସାରିଛି। ବିଦ୍ୟାଳୟରେ ଭଲ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ଏଠାରୁ ଯେପରି ବଦଳି କରାନଯାଏ ସେଥିପ୍ରତି ଗୁରୁତ୍ୱ ଦେବାକୁ ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। 2 ଶିକ୍ଷକଙ୍କ ବ୍ୟବହାର ଓ ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କଠାରୁ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ସନ୍ତୁଷ୍ଟ ଥିବାବେଳେ ସେମାନଙ୍କୁ ବଦଳି ନ କରିବାକୁ ସେମାନେ କହିଛନ୍ତି। ପିଲାକାଳରୁ ଆମେ ଦେଖିଆସୁଛେ ବାରବାଟିଆ ସ୍କୁଲ ଗୋଟିଏ ସୁନାମଧନ୍ୟ ସ୍କୁଲ, କିନ୍ତୁ ଆଜି କିଛି ଲୋକ ତାକୁ ନିଜର ସ୍ୱାର୍ଥ ପାଇଁ 2-5 ଜଣଙ୍କ ପାଇଁ ସେମାନେ ଗୋଟେ ଦ୍ୱନ୍ଦ୍ୱ କରିବା ପାଇଁ ଯାଉଛ। ସ୍କୁଲରେ ହେଡ଼ମାଷ୍ଟର ସିଏ ହେଲେ ଭଲ ଲୋକ, ଏବଂ ଛାତ୍ର କେମିତି ପଢ଼ିବ, କେମିତି ଖାଇବ, କେମିତି ରହିବ, କେମିତି ହଷ୍ଟେଲରେ ରହିବେ, ଏସବୁ ତତ୍ତ୍ୱାବଧାନ ତାଙ୍କର ନିହାତି ଗୁରୁତ୍ୱ, ଏବଂ ସେ ପ୍ରତ୍ୟେକ ବର୍ଷ ନିଅନ୍ତି। ଆଜି ଗୋଟିଏ ଦିନ ନୁହେଁ, ଯେଉଁ 2018 ମସିହାରେ ପିଲାମାନେ ମହାଗବ ସ୍କୁଲକୁ ଗଲେ ପରୀକ୍ଷା ଦେଲା ପାଇଁ ଦେବା ପାଇଁ ଗଲେ, ସେତିକି ବେଳେ ହୁଏତ ସ୍କୁଲର ଜାଗାଟା ଟିକେ କଞ୍ଜେଷ୍ଟେଡ୍ ଥିଲା, ତେଣୁ ଗୋଟିଏ ରୁମ୍ରେ ହୁଏତ 5-7 ଜଣ 3 ଜଣ 5 ଜଣ ଏମିତି ରହିଥିଲେ। ତା ଭିତରେ ସେ ସ୍କୁଲରେ କୌଣସି ମତେ ଅସତ ଆଚରଣ କି କାହାରି ପ୍ରତି କିଏ ଦୁର୍ବ୍ୟବହାର ଏମିତି କାହିଁ କେବେ ଶୁଣିନି। ଯଦି ସେମାନେ କହୁଛନ୍ତି ଯେ ଲୋକେ କରୁଛନ୍ତି, ଗାର୍ଡିଆନ୍ ତ ଯାଇଥିଲେ, ପ୍ରତ୍ୟେକ ଦିନ ଆମେ ରୋଲ୍ କରାହେଇଛି, 5 ଜଣ ଗାର୍ଡିଆନ୍ ସେଠି ସ୍କୁଲ, ଝିଅ ପିଲା ଏବଂ ପୁଅ ପିଲା, ପୁଅ ପିଲା ପାଖରେ 5 ଜଣ, ଝିଅ ପିଲା ପାଖରେ 5 ଜଣ ଗାର୍ଡିଆନ୍ ରହିବେ। ଆଜି ଗାର୍ଡିଆନ୍ ସମସ୍ତେ ଆସି ଉପସ୍ଥିତ, ସେମାନଙ୍କୁ ଆପଣ ପଚାରି ପାରନ୍ତି, ସେମାନଙ୍କ ଆଗରୁ ଆପଣ ମୁହଁରୁ ଶୁଣିପାରନ୍ତି ଯେ ପ୍ରକୃତରେ ଆମେ ଯାଇଥିଲୁ କି ନା। ତେବେ ଏତେ ଲୋକ ଭିତରେ ଏଭଳି ଗୋଟେ ନାଟକ ହେଇଗଲା ଯାହାକି ଅନ୍ୟ କେହି ଜାଣିପାରେ, ଗାର୍ଡିଆନ୍ ବି ଜାଣିପାରିଲାନି, ସେଠି ସୁରକ୍ଷା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ଜାଣିପାରିଲେ। ଇଏ ବିଚିତ୍ର, ଇଏ ଭୌତିକ କ୍ରିୟା ହେଲା। ତେବେ ଏ ସମ୍ପର୍କରେ ତଦନ୍ତ ପାଇଁ ଭୋଗରାଇ ବିଇଓଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଜନାର୍ଦ୍ଦନ ହାଇସ୍କୁଲ ବାରବାଟିଆର
କିଛି ଶିକ୍ଷାପ୍ରେମୀ କିଛି ଗ୍ରାମବାସୀ ବନ୍ଧୁ ଅଭିଭାବକ ଗାର୍ଡିଆନ ମାନେ ସବୁ ଆସିଥିଲେ ଯେ ସେ ଗୋଟେ କମ୍ପ୍ଲେନ୍ ପାଇଥିଲେ ଯେ ତାଙ୍କ ପୂର୍ବରୁ ତାଙ୍କର କିଛି ଶିକ୍ଷକ ଏବଂ ଜଣେ ପିଇଟି ଏବଂ ଜଣେ ପିଅନାର ଗୋଟେ କମ୍ପ୍ଲେନ୍ ଥିଲା ତେଣୁ ସେ ବିଷୟରେ ସେମାନେ ଗୋଟେ ତାଙ୍କର ମେମୋରାଣ୍ଡମ୍ ଦେଇକରି ଆସିଥିଲେ ଯେ ମୋତେ ଭେଟିବେ ଭେଟିକି ଦେବେ ଯେ ଯାହା ପୂର୍ବରୁ ତାଙ୍କର ଗୋଟେ ମେମୋରାଣ୍ଡମ୍ ଆସିଥିଲା ତାହା ମିଥ୍ୟା ବୋଲି ଏମାନେ କହୁଛନ୍ତି ତେଣୁ ଯାହା ହଉ ସିଏ କିଛି ଗାର୍ଡିଆନ ସେ ବି ସେ କଥା କହୁଛନ୍ତି ତାର ଏମାନେ ବି ବହୁ ସଂଖ୍ୟାରେ ଆସିଛନ୍ତି ଏମାନେ ବି କଥାଟି କହୁଛନ୍ତି କିନ୍ତୁ ତାକୁ ଗୋଟେ ଆମେ ବିଧିବଦ୍ଧ ଭାବରେ ଇନକ୍ୱାରି କରିବୁ ଆଉ ମୁଁ ତାଙ୍କର ଭୋଗରେଇ ବିଓ ଯେ ଆମର ଅଛନ୍ତି ସୋରେନ ସେ ସୋରେନଙ୍କୁ ଦେଇଛି ସେ ଇନକ୍ୱାରି କରିବେ ହୁଏତ ସେ ଆସନ୍ତାକାଲି ବା ସୋମବାର ଯାଇକରି ସ୍କୁଲରେ ଇନକ୍ୱାରି କରି ରିପୋର୍ଟ ଦେଲେ ଯାହା ଆମେ ପଦକ୍ଷେପ ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ ନମସ୍କାର।